ହିନ୍ଦୁ ଧର୍ମକୁ ଛାଡ଼ି ଲୋକମାନେ ଅନ୍ୟ ଧର୍ମକୁ ଚାଲି ଯାଉଛନ୍ତି, ହିନ୍ଦୁ ଧର୍ମ ବିରୁଦ୍ଧରେ କଥା କହୁଛନ୍ତି, ହିନ୍ଦୁ ଧର୍ମକୁ ଘୃଣା କରୁଛନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା କିଛି ଲୋକମାନେ ହିନ୍ଦୁ ଧର୍ମ ବିଷୟରେ ଷଡ଼ଯନ୍ତ୍ର କରୁଛନ୍ତି, ସିଏ ପୁଣି ସୋସିଆଲ ମିଡ଼ିଆରେ। ଆପଣମାନେ ଥରେ ଅନୁଭବ କରନ୍ତୁ, ମୋ କଥାକୁ ଚିନ୍ତା ବି କରନ୍ତୁ ଯେ ଏଇ ଫଟୋ ଟିକେ ଦେଖନ୍ତୁ। ଦୁଇଟି ଫଟୋ ଅଛି। ଗୋଟେ ଫଟୋରେ ଲେଖାଯାଇଛି, ଯିଏ ରାଧେ ରାଧେ କହିବ ସେ କେବେ ବିଧବା ହେବ ନାହିଁ। ଆଉ ଗୋଟେ ଫଟୋରେ, ଯିଏ ରାମ ରାମ କହିବ ତାକୁ କେବେ କର୍କଟ ରୋଗ ହେବ ନାହିଁ। ଆପଣମାନେ ନିଜେ କୁହନ୍ତୁ, ବର୍ତ୍ତମାନ 2026 ବିଜ୍ଞାନ ଯୁଗର ପାଠ ପଢ଼ା ଲିଖା ମଣିଷମାନେ, ଇଏ କ'ଣ ଅନ୍ଧବିଶ୍ୱାସ ନୁହେଁ? ଏଇ ଅନ୍ଧବିଶ୍ୱାସ କେହି କ'ଣ ଆଜିର ବିଜ୍ଞାନ ଯୁଗରେ ଲୋକମାନେ ମାନିବେ? ମାନିବେନି। ସିଏ ପୁଣି ହିନ୍ଦୁ ଧର୍ମ ବିଷୟରେ। ଆପଣମାନେ କାହିଁକି ଏଇ ଯେଉଁମାନେ ଏଇଭଳି ପୋଷ୍ଟ କରୁଛନ୍ତି, ସେମାନଙ୍କୁ ଧରୁନାହାନ୍ତି? ଏଇମାନଙ୍କ ପାଇଁ ହିନ୍ଦୁ ଧର୍ମ ଆଜି କଳଙ୍କିତ, ଆଜି ଦୂଷିତ। ଲୋକମାନେ ହିନ୍ଦୁ ଧର୍ମକୁ ଆଙ୍ଗୁଳି ଉଠେଇ କଥା କହୁଛନ୍ତି। ହିନ୍ଦୁ ଧର୍ମ ଏସବୁ କଥା ଶିଖାଏ ନାହିଁ। ହିନ୍ଦୁ ଧର୍ମ କୁହେ, ଆତ୍ମା ହିଁ ଶ୍ରେଷ୍ଠ। ଅୟମ ଆତ୍ମା ବ୍ରହ୍ମ, ସର୍ବ ଖଲ୍ୱିଦଂ ବ୍ରହ୍ମ। ବ୍ରହ୍ମ ହେଉଛନ୍ତି ପରମ ଆନନ୍ଦ, ପରମ ସତ୍ୟ। ସତ୍ୟମ ଶିବମ ସୁନ୍ଦରମ। ତାଙ୍କର ଜନ୍ମ ମୃତ୍ୟୁ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ, ନୈନଂ ଦହତି ପାବକ, ନା ଚୈନଂ କ୍ଲେଦୟନ୍ତେ ଆପୋ, ନା ଶୁଷ୍ୟତି ମାରୁତ। ଇଏ ହିନ୍ଦୁ ଧର୍ମ ଶିଖାଏ। କିନ୍ତୁ ଏମାନେ କେଉଁ ଲୋକମାନେ, ଯେଉଁମାନେ ହିନ୍ଦୁ ଧର୍ମକୁ ବଦନାମ କରୁଛନ୍ତି? ତାପରେ ଛୁଆଁ ଅଛୁଆଁ, ଜାତି ଭେଦ ଆପଣମାନେ କିଏ ରଖୁଛି ହିନ୍ଦୁ ଧର୍ମରେ? ଏସବୁ ଯେଉଁଦିନ ଦୂର ହେବ, ସେଇଦିନ ହିନ୍ଦୁ ଧର୍ମର ମଙ୍ଗଳ ହେବ।